ମହାଭାରତର ଦ୍ରୋଣ ପର୍ବ ଅଭିମନ୍ୟୁ ବଧ ଅଧ୍ୟାୟରେ ଏହା କୁହାଯାଇଛି ଯେ ଥରେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଭେଦ କରିବା ଉପାୟ ବୁଝାଉଥିଲେ। ଏହି ସମୟରେ ଅଭିମନ୍ୟୁ ମାତା ସୁଭଦ୍ରାଙ୍କ ଗର୍ଭରେ ଥାଇ ସବୁ କଥା ଶୁଣୁଥିଲା। ମାତ୍ର ଯେତେବେଳେ ଅର୍ଜୁନ ଚକ୍ରବ୍ୟୁହର ଭିତରୁ ବାହାରକୁ ଆସିବା ଉପାୟ ବୁଝାଇଲେ ସେତେବେଳେ ପର୍ଯ୍ୟନ୍ତ ସୁଭଦ୍ରା ଶୋଇପଡ଼ିଥିଲେ। ତେଣୁ ଅଭିମନ୍ୟୁ ମାତୃଗର୍ଭରୁ ଚକ୍ରବ୍ୟୁହର ଭିତରକୁ ପଶିବା ଶିଖିଥିଲା, ମାତ୍ର ବ୍ୟୁହର ବାହାରକୁ ଆସିବା ଉପାୟ ଜାଣିନଥିଲା। ତଥାପି ଅର୍ଜୁନଙ୍କ ଅନୁପସ୍ଥିତ ଯୋଗୁଁ ସେ ତାର ପିତୃଜନ ପାଇଁ ସେ ଚକ୍ରବ୍ୟୁହ ଭିତରକୁ ପଶିଥିଲା। ଅଭିମନ୍ୟୁ 16 ବର୍ଷର ବାଲକ, ତଥାପି ତା ଉପରେ କୌରବ ପକ୍ଷରୁ କୌଣସି ଦୟା ଦେଖାଯାଇ ନଥିଲା। ଦ୍ରୋଣ, କର୍ଣ୍ଣ, କୃପାଚାର୍ଯ୍ୟ, କୃତବର୍ମା, ଅଶ୍ୱତ୍ଥାମା, ଶକୁନି ଓ ଦୁର୍ଯ୍ୟୋଧନ ଏହି ସପ୍ତ ମହାରଥୀ ଯୁଦ୍ଧନୀତି ବିରୁଦ୍ଧରେ ଯାଇ ଏକତ୍ରିତ ପ୍ରହାର କରିଥିଲେ, ଯାହା ଦ୍ୱାରା ଅଭିମନ୍ୟୁ ବୀରଗତିକୁ ପ୍ରାପ୍ତ କରିଥିଲା।